ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହିଛି ଅନେକ ଦର୍ଶନୀୟ ସ୍ଥାନ, ଯାହା ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଅନେକ। ସେଭଳି ସ୍ଥାନମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଞ୍ଚଳରେ ଥିବା ପ୍ରସିଦ୍ଧ ଗୁପ୍ତଗଙ୍ଗା ପୀଠ ହେଉଛି ଅନ୍ୟତମ। ଏଠାରେ ଗୁପ୍ତରେ ଗଙ୍ଗା ମାତାଙ୍କ ଆବାହନ ଥିବା ବିଶ୍ୱାସ ରହିଛି। ତେଣୁ ଏଠାରେ ମଧ୍ୟ ଶ୍ରଦ୍ଧାଳୁମାନେ କରନ୍ତି ବାରୁଣୀ ସ୍ନାନ। ଏହି ପୀଠଟି ଓଡ଼ିଶା ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଥିଲେ ବି ଶ୍ରଦ୍ଧାଳୁମାନଙ୍କ ଦୃଷ୍ଟି କିନ୍ତୁ ସବୁବେଳେ ଏହି ପ୍ରସିଦ୍ଧ ପୀଠ ଉପରେ ରହିଆସିଛି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ଅଚକ ଓ ପାଳିଆବିନ୍ଧା ପଞ୍ଚାୟତର ମଧ୍ୟମ ସ୍ଥଳରେ ବରୁଣେଇ ଗାଁରେ ରହିଛି ପ୍ରସିଦ୍ଧ ଗୁପ୍ତଗଙ୍ଗା ପୀଠ। ଏହି ପୀଠର ମାହାତ୍ମ୍ୟ ଯେପରି, ପ୍ରସିଦ୍ଧି ମଧ୍ୟ ସେପରି ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ 2 ଦିନ ଧରି ଗୁପ୍ତଗଙ୍ଗାରେ ବାରୁଣୀ ସ୍ନାନ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଥମ 2 ଦିନରେ ସହସ୍ରାଧିକ ଶ୍ରଦ୍ଧାଳୁ ଓ ଭକ୍ତ ଏଠାରେ ଥିବା ଐତିହ୍ୟ ସମ୍ପନ୍ନ ପୋଖରୀରେ ବୁଡ଼ ପକାଇ ପରମ ତୃପ୍ତି ପାଇଛନ୍ତି। ଏଠାରେ ଦ୍ୱାଦଶୀ ତିଥିରେ ବାରୁଣୀ ସ୍ନାନ କିମ୍ବା ଏହି ପୋଖରୀର ପାଣି ଛିଞ୍ଚି ହେଲେ ଲୋକମାନଙ୍କର ଚର୍ମ, ଆଖି ଏବଂ ପେଟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ ଓ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଲୋକମାନେ ଏଠାକୁ ଆସି ବୁଡ଼ ପକାନ୍ତି। ତେବେ 1905 ମସିହାରେ ଏହି ଗୁପ୍ତଗଙ୍ଗା ପୀଠରେ ବିଭିନ୍ନ ସାଧୁ ସନ୍ଥମାନେ ନିଜର ଆଶ୍ରମ ପ୍ରତିଷ୍ଠା କରି ନିଜର ଅଲୌକିକ ଶକ୍ତି ବଳରେ ଜନମାନସକୁ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରାଇପାରିବା ସହିତ ଏହି ପୀଠ ପ୍ରତି ବିଶ୍ୱାସ ସୃଷ୍ଟି କରିଥିଲେ। ସନ୍ଥ ରାମାନୁଜ ଦାସ ମହାରାଜ ସ୍ୱପ୍ନାଦେଶ ପାଇ ଏଠାରେ ନିଜର ଆଶ୍ରମ ପ୍ରତିଷ୍ଠା କରି ଗୁପ୍ତରେ ଗଙ୍ଗାମାତାଙ୍କ ଜଳର ଉତ୍ସକୁ ଠାବ କରିଥିଲେ। ଏହି ଜଳ ଉତ୍ସରେ ଗୋଟିଏ ପୋଖରୀ ହୋଇଥିଲା, ଯେଉଁଠାରେ ଜଳ ଆଦୌ ଶୁଖେ ନାହିଁ। ଖରା ଦିନରେ ଜଳ କମିଯାଇଥିଲେ ବି ବାରୁଣୀ ପୂର୍ବରୁ ପୋଖରୀରେ ପାଣି ଭରିଯାଏ। ଆଜକୁ 100 ବର୍ଷରୁ ଅଧିକ ହେବ ବାରୁଣୀ ମେଳାର ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। କେବଳ ଦ୍ୱାଦଶୀ ତିଥିରେ ଗୁପ୍ତଗଙ୍ଗାଠାରେ ଗଙ୍ଗାଙ୍କ ଅଦୃଶ୍ୟ ଝରରେ ପାଣି ବାହାରୁଥିବା ଶ୍ରଦ୍ଧାଳୁମାନେ କହିଛନ୍ତି। ଆଜ୍ଞା, ଏଠି ଆମେ, ମୋର ବର୍ତ୍ତମାନ ବୟସ 76 ବର୍ଷ। ଆମେ ଛୋଟ ଛୋଟ ହେଇଥିଲୁ, ଏଠିକି ଆସୁ, ଗୋରୁ ନେଇକି, ଛେଳି ମାନେ ନେଇକି ଆସୁ। ଏଇଟା ଗୋଟେ ବଡ଼ ବହୁତ ଜଙ୍ଗଲ ଥିଲା। ଏଠି ଆମର ସାଧୁ ଗୋଟେ ରାମାନନ୍ଦ ଦାସ ବୋଲିକି ପ୍ରଥମେ ଏଠୁ ସାଧୁ ଜଣେ ଆସିକି ଏଠି ପହଞ୍ଚିଲେ। ପହଞ୍ଚିକି ଏଟାକୁ ଏଇଠି ଗୋଟେ ଗଢ଼ିଆ ରକମର ଗୋଟେ ଏଠି ସ୍ଥଳୀ ଗୋଟେ ଥିଲା। ତାକୁ ଏଠି ସେମାନେ ବାବା ଆସୁଥିଲେ ପାଳିଆରେ ଏଠିକି ସାଧକ କରିବା ପାଇଁ ସାହାଯ୍ୟ ଏଠି। ଏଠି ମାନସିକ ରଖିଲେ ଆସନ୍ତି। ଆମର ମାନସିକ ଥିଲା, ଆସିଥିଲୁ ଆଉ ଗୁପ୍ତ ଗଙ୍ଗାରେ ଗାଧେଇଲୁ। ଏଠି ମାନସିକ ରଖିଲେ, ଯେମିତିକି ଚର୍ମ ରୋଗ ଥିଲେ, କାହାର କିଛି ଯଦି ରୋଗ ଥାଏ ଆଉ ଅନ୍ୟାନ୍ୟ କିଛି, ଯିଏ ମାନସିକ ରଖିଥାନ୍ତି, ସେମାନେ ଆସିଲେ ଏଠି ଗୁପ୍ତ ଗଙ୍ଗାରେ ବୁଡ଼ ପକେଇଲେ ତାଙ୍କର ମାନସିକ ପୂରଣ ହୁଏ। ଗଙ୍ଗାକୁ ସ୍ନାନ ସାରିତେ ଆସିଥିନୁ ଗୁପ୍ତ ଗଙ୍ଗାକୁ ଆଉ ଆଜ୍ଞା ଟିକେ ସୁଦୟା ହେଲା, ଠାକୁର ଡକେଇଲେ, ଆଇନୁ ଆଉ। ଠାକୁରଙ୍କ ମହିମା କଣ ଏଠି? ବାବାଙ୍କ ମହିମା କଣ ବା ମୁଁ କହିବି? ତାଙ୍କ ମହିମାର ପୃଥିବୀ ସାନ୍ତନା ଆଉ ମୁଁ ଆଉ କଣ କହିବାକୁ ଯିବି ବାପ। ସମାନ ଭାବେ ଏହି ପ୍ରସିଦ୍ଧ ଗୁପ୍ତଗଙ୍ଗା ପୀଠରେ ସାଧୁମାନଙ୍କ ମଠ ସହିତ ଏହି ପୀଠରେ ମା କାଳୀ, ଲକ୍ଷ୍ମୀ ନାରାୟଣ, ଗଣେଶ, ସରସ୍ୱତୀ, ଅନ୍ନପୂର୍ଣ୍ଣା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ରଘୁନାଥ, ଗଙ୍ଗାମାତାଙ୍କ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି। ତେଣୁ ଶ୍ରଦ୍ଧାଳୁମାନେ ବାରୁଣୀ ସ୍ନାନ ସାରି ଏଠାରେ ବିରାଜମାନ ଥିବା ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ଏହି ଅବସରରେ 3 ଦିନ ଧରି ମେଳା ମଧ୍ୟ ହୋଇଥାଏ। ତେଣୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ ସାରି ମେଳା ବୁଲନ୍ତି। ଏହି ପୀଠର ମାହାତ୍ମ୍ୟ ଦିନକୁ ଦିନ ବଢ଼ୁଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଜମୁଛି। ଏଟା ହେଉଛି ବାରୁଣୀ, ମହାବାରୁଣୀ ସ୍ନାନ। ଏଠି ଗୁପ୍ତ ଗଙ୍ଗା ଅଛନ୍ତି, ଗଙ୍ଗା ଲୁଚିକି ରହିଛନ୍ତି। ଏଇ ବାରୁଣୀ ଦିନ ଗଙ୍ଗା ଏଠି ଆପେ ଆପେ, ଏଇ ଗଙ୍ଗାଟି ଯେଉଁ ଅଛି, ତା ଦେହରୁ ପାଣି ବାହାରେ। ତେଣୁ ଲୋକଙ୍କର ଗୋଟେ ବିଶ୍ୱାସ ହେଉଛି, ଏଠି ବାରୁଣୀ ମହାସ୍ନାନ କଲେ ଯେ ଶରୀର ଆରୋଗ୍ୟ ସହିତ କିଛି ଶରୀରର କିଛି ବହୁ ରୋଗ ଭଲ ହୋଇଥାଏ। ଏ ହେଉଛି ଆମର 100 ବର୍ଷକୁ ଉର୍ଦ୍ଧ୍ୱ ହେବ ବରଂ କମ୍ ହେବ ନାହିଁ ଯେ ଗୁପ୍ତ ଗଙ୍ଗା ମଠ ବୋଲି ଗୋଟେ ଗଙ୍ଗା ଏଠି ଥିଲା। ସେଥିପାଇଁ ଆମର ଗୋଟେ ସାଧୁ ଏଇଠି ଆସି ଏଇ ମଠଟିକି ତିଆରି କରିଥିଲେ। 100 ବର୍ଷ ଖଣ୍ଡେ ହବ। ଏଠି ବହୁ କିମ୍ବଦନ୍ତୀ ଅଛି। ଗୁପ୍ତ ଗଙ୍ଗା ବୋଲି ଯେଉଁ ନାଁ, ରଘୁନାଥ ଠାକୁର ଅଛନ୍ତି। ଏଇ ୟାଙ୍କରି ମହିମାର ଶହ ଶହ ଲୋକ ପାଗଳା ପାଗଳି ଏଠି ବହୁତ ଭଲ ହୁଅନ୍ତି। ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ପୀଠର ଉନ୍ନତି ଉପରେ ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।